Hello everyone, my name is Sarthak and you are watching Educational Channel Learn Jed Fun. So, today we class 8 ro jo aloko chapter hochi science boy ro taro prashnottar kariba. Aloko ko ame DT video re mu padheichi. Tumhe jai se video dekhino taro link mu description ne dei debi. Tumhe jai se thu dekhi paribo. Kimba taro part 1 ki part 2 quarter gotter link mu eti gote asibo I button sethare dei debi. Tumhe sethi bi click kariki dekhi paribo. Tahale ebe ame आलोक विषय प्रश्नोत्तर करिबा आरंभ होइबा प्रथम नंबर कोन कहिछि मने कर तुमे एको अंधार घरे अछो सेतबेले सेही घरे थिबा वस्तु गुडी को तुमे देखि पारिबो कि घर बाहरे थिबा वस्तु गुडी को देखि पारिबो कि उभय उत्तर पई विज्ञान सम्मत युक्ति कारण लेखो ताले प्रथम क्वेश्चन कोन कहिछि जे गुडे अंधार घर आमे थिबा सेटिकार वस्तु को देखि पारिबो कि से अंधार घर भितर वस्तु को आमे देखि पारिबा कि आमे देखि पारिबा नै ता नॉर्मल कथा तुम्हें देखछो तुम गो अंधार घर भीतर जत पसि जाओ सेई घर भीतर वस्तु तुम्हें देखि पारो ना तापर कोन कहिछि बाहरे थिया वस्तु उडी को देखि पारिबो कि हां आमे त तार झरका देखि बाहरे देखे मन कर दिन बेले हिछि तले बाहरे कोनसी वस्तु थिले आमे त देखि पारु काहे कि देखि पारु तो विज्ञान सम्मत युक्ति हैला मन के अंधार घर अछि ठीक अछि तले अंधार घर कुवाडुर भी लाइट भीतर पसि पारुनी तुम्हें एई भीतर अछो आमे कोन जानछु कोनोसी वस्तु को देखिया पई ता उपरे कोनोसी भी आलोक रश्मि ता उपरे आपात पडिले ता उपरे सी जदी सेटु प्रतिफलन हे कि तमो आखिरे पडिले तुमे देखि पारो ठीक अछि ताले एठी त कोनोसी आ घर भितरे जे कोनोसी वस्तु छि ता उपरे त कोनोसी भी आलोक रश्मि आसी के पडु नै ताले से तमो आखिरे को भी प्रतिफलन हे पडु नै से आलोक रश्मि ताले तुमे से जिंस उड़ को देखि पारनो किंतु जत्ते बेले घर बाहर कोनोसी वस्तु अछि से वस्तु उपरे कोनोसी आलोक रश्मि आसी पडु छि से प्रतिफलन हे आसी कि तुम्हें जदि एठी गुटे झरका अछि प्रतिफलन हे कि आसी कि तमो आखिरे पडु छि तमे ताले ताको देखि पारछो ठीक अछि ताले बुझि पारल त काहे कि घर भितरे थिबा वस्तु अंधार घर भितरे थिबा वस्तु को देखि पारु न किंतु घर बाहरे जो वस्तु उडी को अछि ताको हमें देखि पारु छि तबे हमें नेक्स्ट क्वेश्चन को जीवा नेक्स्ट क्वेश्चन कोन कहि छि सम ओ असम प्रतिफलन मध्यरे दुईटी पार्थक्य लिखिबा सम ओ असम प्रतिफलन सम प्रतिफलन कोन हो जदि समांतर आपतित रश्मि आसिला ताले प्रतिफलित रश्मि भी समांतर हो एटा होची सम प्रतिफलन असम प्रतिफलन कम की हुए ना जदि समांतर रश्मि गुच्छ आसी प्रतिफलन हो जत्ते बेले से कोन हो से किंतु समांतर हो ना एटा होची असम प्रतिफलन ठीक अछि सम प्रतिफलन कोटे मसृण पृष्ठ उपरे हिथाय असम प्रतिफलन कोटे अमसृण पृष्ठ उपरे होइथाय त एबे 3 नंबर क्वेश्चन कहि छि आलोक रश्मि निम्न रे दे जाइथिबा वस्तु गुडी को आपतित हेले सम बा असम प्रतिफलन हेबो कि नाही लेखो प्रत्येक क्षेत्र रे निजर विज्ञान सम्मत युक्ति उपस्थापन करो आमे बुझि गेले पृष्ठ जते बेले मसृण थिबो से सम प्रतिफलन करिवो माने समान पृष्ठतरे थिबो तले पृष्ठ अमसृण थिबो से असम हो ए क्षेत्र रे सम ए क्षेत्र रे असम तारे आमे जदि जानि पारि कामे जदि जानि नबो कोटा मसृण ताने जानि जिवा केटी सम प्रतिफलन के केटी असम प्रतिफलन कहिछु मसृण काठ टेबुल रो पृष्ठ मसृण कहि हि दे छ ऑटोमेटिकली ताने ए कोन हबो सम प्रतिफलन नेक्स्ट कार्डबोर्ड रो पृष्ठ कार्डबोर्ड के दी थाय कार्डबोर्ड उपर देखे दाग पड़ थाय कार्डबोर्ड उपर ठीक अछि आबड़ा हबड़ा हि थाय ताले कार्डबोर्ड रो पृष्ठ हेइ परिबो नै तापर कोन कहि छि चॉक पाउडर के भेटि डॉट डॉट पार्टिकल पार्टिकल कोणिका मय होइ थाय त से कोन हबो त पृष्ठ मसरुन नु प्लेन नु त हि परिबो नै मार्बल चट्टान रे पानी थिले पूरा प्लेन हि जाय जे पानी ताको कोन करा हम स्लिपरी करे उटे प्लेन लेयर दे कि पानी पानी जत रहबे केमति पानी रहबो पानी जानि जे तुम पूरा समान आकार रे एमति रहि थाय पृष्ठ उपरे तले कोन हबो सम प्रतिफलन हबो तापर कोन होची खंडे कागज कागज को आमे जदि भले कि अणुवीक्षण यंत्र तले देखिबा देखिबो जे कागज टा केमति का आबडा खबडा टेबडा खडा आबडा खडा प्लेन जदि मे जानिथियो कागज त पूरा प्लेन हि जायगा ऑयल पेपर तापर लेखि होइनी सेठी सतले से मसरुण होइ जाय ताने आमे जे नॉर्मल कागज उपर लेखु जे सेटा साधारण कागज उपर से कोन मसरुण नहि मसरुण होइतिले आमे तापर लेखि पडिबा नै ठीक अछि तापर दर्पण दर्पण त सम प्रतिफलन व दर्पण रो पृष्ठ पूरा मसरुण तमे जदि एमति उटे साधारण भाबरे देखिबो उटे जनरल आइडिया करिकि जे पृष्ठ उपर हमको आमे निजरो प्रतिबिंब देखि परिबा
ଯଦି କ୍ଲିୟର ବି ନ ହେଇଥାଇପାରୁ ପ୍ରତିବିମ୍ବ ଟିକେ ଅଧେ ବି ଦେଖିପାରିବା, ଯେମିତି ଲାଇଟ୍ର ପ୍ରତିଫଳନ ତମେ ଦେଖିବ ଏଇ ଜାଗାରେ ରିଫ୍ଲେକ୍ଟ କରୁଛି, ତମେ ଦେଖିବ ହ୍ୱାଇଟ୍ ବୋର୍ଡ଼ରେ ଏଇ ଜାଗାରେ ରିଫ୍ଲେକ୍ଟ କରୁଛି, ରାଇଟ୍? ତାହେଲେ କ'ଣ ହବ ନା ଏଠି ପ୍ଲେନ୍ ଅଛି, ପ୍ଲେନ୍ ଅଛି ବୋଲି ରିଫ୍ଲେକ୍ଟ କରୁଛି, ତାହେଲେ ଆ ଉପରେ ଯାହା ହେଉଛି ସମପ୍ରତିଫଳନ ହେଉଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କରିବା, 4 କହୁଛି ଆଲୋକ ପ୍ରତିଫଳନର ନିୟମ ଗୁଡ଼ିକ ଲେଖ। କ'ଣ ପ୍ରତିଫଳନର ଦୁଇଟା ନିୟମ? ବହୁତ ସାରା। କ'ଣ କହିଛି? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଦର୍ପଣକୁ ଲାଗିଥିବା ଅଭିଲମ୍ବ, ଏଇ ତିନୋଟି ଗୋଟେ ସମତଳରେ ଅବସ୍ଥାପନ କରନ୍ତି, ଠିକ୍ ଅଛି। ତାହେଲେ ମାନେ ତାହା କ'ଣ କ'ଣ, ଯଦି ଇନ୍ସିଡେଣ୍ଟ ରାଇଟ୍ ଇନ୍ସିଡେଣ୍ଟ ବା ଆପତନ ରଶ୍ମି ଏଇଠି ଥିବ, ତାହେଲେ ପ୍ରତିଫଳନ ରଶ୍ମି ବି ସେଇଠି ଥିବ। ଏଇ ସର୍ଫେସ୍ ଉପରେ ଯଦି ଗଲା ଆପତନ ରଶ୍ମି, ସେଇ ସର୍ଫେସ୍ ଉପରେ ହିଁ ପ୍ରତିଫଳିତ ରଶ୍ମି ଥିବ, ଆଉ ତା ଅଭିଲମ୍ବ ବି ସେଇ ସର୍ଫେସ୍ ବା ସେଇ ସମତଳ ଉପରେ ଥିବ। ତାହେଲେ ପ୍ରଥମ ନିୟମ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଗୋଟେ ସମତଳରେ ଅବସ୍ଥାପନ କରନ୍ତି। ଆଉ କ'ଣ ନା, ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ସମାନ, ଆପତନ କୋଣ ପ୍ରତିଫଳନ କୋଣ ପରସ୍ପର ସମାନ। 5 କ୍ୱେଶ୍ଚନ୍ କହିଛି, ଗୋଟେ ତମ ପାଇଁ କାମ ଉଲ୍ଲେଖ କର ଯେଉଁଥିରେ ଆପତ୍ୟ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ଅଭିଲମ୍ବ ଏକ ସମତଳରେ ଅବସ୍ଥାପନ କରୁଥିବାର ଦେଖିହେବ। କ'ଣ ଅଛି ତୁମ ପାଇଁ କାମଟି? ଆମେ ଗୋଟେ ପ୍ରଥମେ ଆମେ ଗୋଟେ ଦର୍ପଣ ନବା, ତାପରେ ଆମେ ଗୋଟେ ବାକ୍ସ ନବା, ବାକ୍ସ ଭିତରେ ଗୋଟେ ଲାଇଟ୍ ସୋର୍ସ ରଖିବା, ତାପରେ ଆମେ ଏଠି ଗୋଟେ ଛିଦ୍ର କରିବା। ତାହେଲେ ଏବେ ଲାଇଟ୍ ସୋର୍ସର ଗୋଟେ ରେଜ୍ ଯାଇକି ଆ ଉପରେ ପଡ଼ିବ, ଆଉ ତାପରେ ସେ ରେଜ୍ଟି ରିଫ୍ଲେକ୍ଟେଡ୍ ହବ, ଠିକ୍ ଅଛି। ଆଉ ଆମେ ଆକୁ ଆକୁ 90 କରିକି ଗୋଟେ ଅଭିଲମ୍ବ ଅଙ୍କନ କରିବା। ଏଇଟା ଥିଲା ଆମ ପାଇଁ କାମ। ତାହେଲେ ଏବେ କ'ଣ ହବ ନା, ଆମେ ଜାଣିପାରିବା ଯେ ଏଇ ଦୁଇଟା ଯେଉଁ ରଶ୍ମି ଅଛି, ଗୋଟେ ସମତଳ ଏଇ ଦୁଇଟା ରଶ୍ମି ଆଉ ଏ ଅଭିଲମ୍ବ ଗୋଟେ ସମତଳରେ ଅବସ୍ଥାନ କରୁଛି। ଏ ତୁମ ପାଇଁ କାମଟି ବହିର ଏଲାବୋରେଟ୍ରି ଡିସ୍କ୍ରାଇବ୍ କରାହେଇଛି, ତୁମେ ଦେଖିକି ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ବୁଝିବା, ତାପରେ 6 କହିଛି, 6 ଏ, ତୁମ ସାଙ୍ଗ ଗୋଟିଏ ସମତଳ ଦର୍ପଣ ଠାରୁ 1 ଦୂରତାରେ ଠିଆ ହୋଇଥିଲେ, ତାହାର ପ୍ରତିବିମ୍ବ ଦର୍ପଣ ଠାରୁ 1.5 ଦୂରତାରେ ସୃଷ୍ଟି ହେବ। ଇଏ ଯଦି ଦର୍ପଣ ହୁଏ, ତୁମ ସାଙ୍ଗ ଯଦି ଏଇଠି ଠିଆ ହେଇଛି, ଇଏ ଯଦି 1 ହୁଏ, ତାହେଲେ ଦର୍ପଣ ଠାରୁ ତା ପ୍ରତିବିମ୍ବଟି 1 ଦୂରତାରେ ସୃଷ୍ଟି ହେବ, କିନ୍ତୁ ସାଙ୍ଗ ପାଖରୁ କେତେ ମିଟର ଦୂରତାରେ ରହିବ? 2 ଦୂରତାରେ। ନେକ୍ସଟ କହିଛି, ତୁମେ କ୍ଷୀଣ ଆଲୋକରେ କୌଣସି ବସ୍ତୁକୁ ଦେଖିଲେ ତୁମର ମୁକୁରିକାର ଆକାର କ'ଣ ହବ? କ୍ଷୀଣ ଆଲୋକରେ ଦେଖିବା ପାଇଁ ମୁକୁରିକାର ଆକାର ବଡ଼ ହେବା ପାଇଁ ପଡ଼ିବ। ତୁମେ ଜାଣିଛ, ଯଦି ବେଶୀ ଯେତେବେଳେ କମ୍ ମାନେ ଅନ୍ଧାର ଥାଏ, ଆମକୁ ଆଖିରେ ବେଶୀ ଆଲୋକ ରଶ୍ମି ଦରକାର ଆମକୁ, ଠିକ୍ ଅଛି। ତାହେଲେ ସବୁ ଆଲୋକ ରଶ୍ମିକୁ ପାଇବା ପାଇଁ ଆମର ସେତେବେଳେ ମୁକୁରିକାଟି କ'ଣ ହବ? ବଡ଼ ହେଇଯିବ। ଆଉ ଯେତେବେଳେ ବେଶୀ ଲାଇଟ୍ ଆସୁଥିବ, ତାକୁ ସବୁଗୁଡ଼ା ଲାଇଟ୍ ଆମ ପାଖକୁ ଆସିଲେ ଆମ ଆଖି ତାକୁ ଦେଖିପାରିବନି ଠିକ୍ସେ, ବହୁତ ଆଲୋକ ହେଇଯିବ, ସେତେବେଳେ ମୁକୁରିକାଟି ଛୋଟ ହେଇଯାଏ। ତାହେଲେ କମ୍ ଲାଇଟ୍ ପାଇଁ ମୁକୁରିକା ବଡ଼ ହବ, ଆଉ ବେଶୀ ଲାଇଟ୍ ପାଇଁ ମୁକୁରିକା ଛୋଟ ହବ। ତାପରେ ରାତ୍ରି ଚର ପକ୍ଷୀର ଚକ୍ଷୁର ରୋଡ୍ସ ଅପେକ୍ଷା କମ୍ ସଂଖ୍ୟା କମ୍ ଥାଏ। ତମେ ମାନେ ଜାଣିଛ ଯେ ଅନ୍ଧାରରେ ଆମକୁ ଆମେ ରୋଡ୍ସ ସେଲ୍ ବ୍ୟବହାର କରୁ, ଆଉ ଆଲୋକରେ କୋନ୍ ସେଲ୍, ଠିକ୍ ଅଛି। ରୋଡ୍ ସେଲ୍ରେ ଆମେ ଯେତେବେଳେ ଦେଖିବା, ଆମକୁ 3D ଭିଜନ ଦେଖାଯିବନି, ଠିକ୍ ଅଛି। 3D ଭିଜନ ମାନେ ତମେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବ, ଅନ୍ଧାରରେ ତମେ ଯେତେବେଳେ ଦେଖୁଥାଉ ଗୋଟେ ଜିନିଷ କେତେ ଦୂରତାର ଅଛି, ଆମେ ଠିକ୍ସେ ଜାଣିପାରୁନା, ଠିକ୍ ଅଛି। ଆଉ ଆମକୁ ସବୁବେଳେ ସେ କଳାଧଳା ହିସାବରେ ଦେଖାଯାଏ। ତମେ ଯଦି ଅନ୍ଧାରରେ କୌଣସି ମନେକର ଅନ୍ଧାର ରାସ୍ତାରେ ଯାଉଥିବ, ଦେଖିଥିବ ତୁମେ ଯେ ଆମେ ଯେଉଁ ଗଛ ମାନେ ଦେଖୁଛ, ଗଛର ଆମକୁ ଆକାର ଜଣାପଡ଼େ, କିନ୍ତୁ ତାର ରଙ୍ଗ ଆଉ ସେ କେମିତି କ'ଣ ଅଛି ମନେକର 3D ମାନେ ତମଠୁ ସେ କେତେ ଦୂରତାରେ ଅଛି, ଠିକ୍ ଅଛି, ଆମକୁ ସେଟା ଠିକ୍ସେ ଜଣାପଡ଼େନି। କିନ୍ତୁ କୋନ୍ ସେଲ୍ରେ କ'ଣ ହୁଏ, ଆମକୁ ରଙ୍ଗ ତାର କେତେ କେତେ ଦୂରତାରେ ଅଛି ଠିକ୍ସେ ଆମକୁ ଜଣାପଡ଼େ। କିନ୍ତୁ ଅନ୍ଧାରରେ ଆମର ରୋଡ୍ ସେଲ୍ ବେଶୀ ବ୍ୟବହାର ହେଇଥାଏ। ତାହେଲେ ଯେମାନେ ଅନ୍ଧାରରେ ଯିବ, ମଣିଷ ଆଖିରେ ବି ରୋଡ୍ ସେଲ୍ କୋନ୍ ସେଲ୍ ଉଭୟ ଅଛନ୍ତି, କିନ୍ତୁ ମଣିଷ ଆଖିରେ କୋନ୍ ସେଲ୍ ବେଶୀ ଅଛନ୍ତି ରୋଡ୍ ସେଲ୍ରୁ। କାହିଁକି ନା ମଣିଷ ମାନେ ଦିନ ଦିବାଚର ପ୍ରାଣୀ, ମଣିଷ ମାନେ ରାତିରେ ଚର ପାଣି ନୁହନ୍ତି। ଆମେ ରାତିରେ କ'ଣ କରୁ, ଶୋଇଥାଉ, ଆମେ ରାତିରେ କୌଣସି କାମ ନ କରିନଥାଉ, ତେଣୁ ଆମର ସବୁ କୋନ୍ ସେଲ୍ ଅଧିକ, ଠିକ୍ ଅଛି। କିନ୍ତୁ ଯେଉଁଭଳିଆ ରାତ୍ରି ଚର ପାଣି, ତାଙ୍କର ରୋଡ୍ ସେଲ୍ ଅଧିକ, ଠିକ୍ ଅଛି। ପଶୁପକ୍ଷୀମାନଙ୍କ ବି ରୋଡ୍ ସେଲ୍ ମ୍ୟାକ୍ସିମମ୍ ଅଧିକ ଥାଏ, ମଣିଷ ପାଖରେ ହିଁ କୋନ୍ ସେଲ୍ ଅଧିକ ମାତ୍ରାରେ ପାଇଯାଇଥାଏ। ତାପରେ କ୍ୱେଶ୍ଚିନ୍ 7, ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକର ପ୍ରତ୍ୟେକ ଉକ୍ତି ପାଇଁ 4 ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ, ଠିକ୍ ଅଛି।
କହିଛି ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ ସବୁବେଳେ ନା ସମୟ ସମୟରେ ନା ନିର୍ଦ୍ଦିଷ୍ଟ ସର୍ତ୍ତରେ ନା ଆଦୌ ଆମେ ଜାଣିଛେ ନିୟମ ଏଇଟା ଆପତନ କୋଣ ପ୍ରତିଫଳନ କୋଣ ପରସ୍ପର ସମାନ ହେବେ ତାହେଲେ ସେ କ'ଣ ହେବ ସବୁବେଳେ ଠିକ ଅଛି ନେକ୍ସଟ କ୍ୱେଶ୍ଚନ୍ କହିଛି ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ସମତଳ ଦର୍ପଣରେ ମୁଁ କ'ଣ ପଢ଼ିଥିଲି ସମତଳ ଦର୍ପଣରେ ଯେ ପ୍ରତିବିମ୍ବଟି ସୃଷ୍ଟି ହୁଏ ଆମେ ଯେତିକି ବଡ଼ ଆମେ ଦେଖିଛେ ଆମ ମୁହଁ ଆଡ଼ି ବଢ଼ିଥିଲେ ମୁହଁ ସେତିକି ବଢ଼ି ଦେଖାଯାଏ କିନ୍ତୁ ସେଟା ବାସ୍ତବ ଚିତ୍ର ନୁହେଁ ବାସ୍ତବ ଚିତ୍ର ନୁହେଁ ମାନେ ଆମେ ତାକୁ ପରଦାରେ ଧରିପାରିବା ନାହିଁ ସେ ତାହେଲେ ଆଭାସୀ ଆଉ କ'ଣ ସମାନ ଆକାର କ'ଣ କହିବି ଦର୍ପଣ ପଛ ପାଖରେ ସୃଷ୍ଟି ହେଉଥିବା ବଡ଼ ଆଭାସୀ ପ୍ରତିବିମ୍ବ ନା ଦର୍ପଣ ପଛ ପାଖରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ପ୍ରତିବିମ୍ବ ତ ସେଭେନ୍ ବି ର କୋଉ ଅପସନ୍ଟି ହେବ ସେକେଣ୍ଡ ଅପସନ୍ଟି ଠିକ ଅଛି ତାପରେ କ'ଣ ଦେଇଛି ଦର୍ପଣ ପୃଷ୍ଠରେ ଗଠିତ ହେଉଥିବା ଏକ ବଡ଼ ବାସ୍ତବ ନା ନୁହେଁ ଦର୍ପଣ ପଛ ପାଖରେ ଗଠିତ ହେଉଥିବା ବାସ୍ତବ ବାସ୍ତବ ତ ନୁହେଁ ଆଭାସୀ ଆଭାସୀ ଓ ସମାନ ଆକାର ସେଭେନ୍ ବି ର ସେକେଣ୍ଡ କ୍ୱେଶ୍ଚିନ୍ଟି ହେବ ଠିକ ଅଛି ନେକ୍ସଟ କ୍ୱେଶ୍ଚନ୍ ଆଠ ନମ୍ବର ହେଉଛି ଗୋଟିଏ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କର ବହିରେ ଅଛି ମୁଁ ବି ଡେସ୍କ୍ରାଇବ୍ କରିଛି ତୁମେ ନାମାଙ୍କିତ ଚିତ୍ର ଅଙ୍କନ କରିପାରିବ ନାମାଙ୍କିତ ଚିତ୍ର ମାନେ ଚିତ୍ର କରିସାରିଲା ପରେ ତାର ସବୁ ନାମ ଦେଇକି ଦର୍ଶେଇବ ଯଦି ନାମ ନ ଦେବ ଖାଲି ଚିତ୍ର କରିବାର କୌଣସି ବି ମୂଲ୍ୟ ନାହିଁ ଏବେ ଆମେ ନଅ ନମ୍ବର କ୍ୱେଶ୍ଚିନ୍ଟି କରିବା କହିଛି ତୁମ ସାଙ୍ଗ ତୁମ ସହ ମିଶି ତୁମ ପାଠ୍ୟ ପୁସ୍ତକର ତୁମ ପାଇଁ କାମ 16.7 କରିବାକୁ ଚାହୁଁଛ ଶିକ୍ଷକ ତୁମକୁ ଲେଜର ଟର୍ଚ୍ଚ ଏଥିପାଇଁ ବ୍ୟବହାର ନ କରିବାକୁ କହିଲେ ଶିକ୍ଷକ କାହିଁକି ଏପରି ଉପଦେଶ ଦେଲେ ତାହାର ବିଜ୍ଞାନ ସମ୍ମତ ଯୁକ୍ତି ଗୁଡ଼ିକ ଲେଖ ପ୍ରଥମ କଥା ହେଲା ଆମେ ଯେତେବେଳେ କୌଣସି ଗୋଟେ ପରୀକ୍ଷା କରିଥାଉ ପରୀକ୍ଷା କରିବା ଆଗରୁ ଆମେ କିଛି କ୍ୱେଶ୍ଚନକୁ ଧ୍ୟାନ ଦେଇଥାଉ କ୍ୱେଶ୍ଚନ ବା ସାବଧାନତାକୁ ଧ୍ୟାନ ଦେଇଥାଉ ଠିକ ଅଛି ଯେମିତିକା ଆମେ ଯଦି କେଉଁଠି ଦେଖିବା କି ଇଲେକ୍ଟ୍ରିସିଟି ଲୋକମାନେ କାମ କରନ୍ତି ସେମାନେ ହାତରେ ଇନ୍ସୁଲେଟେଡ୍ ଗ୍ଲୋଭ୍ସ ପିନ୍ଧିଥାନ୍ତି ଜୋତା ପିନ୍ଧିଥାନ୍ତି ଠିକ ଅଛି କେହି ମାନେ ଦେଖୁଥିବେ ମାନେ ବହୁତ ଲୁହା ଫ୍ୟାକ୍ଟ୍ରିରେ କାମ କରି ସେମାନେ ଏମିତି ଜୋତା ପିନ୍ଧିଥାନ୍ତି ଯେ ଲୁହା ପଡ଼ିଗଲେ କିଛି ନ ହଉ ଠିକ ଅଛି ସେମିତି ଭାବରେ ଯେତେବେଳେ ଆମେ ସ୍କୁଲରେ ପରୀକ୍ଷା କରୁଥାଉ ସ୍କୁଲରେ ଆମ ପାଖରେ ଆମେ ଲାଇଟ୍ର ଯେମିତିକା ଲେଜର ଲାଇଟ୍ଟା କ'ଣ ବହୁତ ମାତ୍ରାରେ କ୍ଷତିକାରକ ଯଦି ଆମ ଆଖିରେ ଡାଇରେକ୍ଟ ଲେଜର ଲାଇଟ୍ କିଛି ସେକେଣ୍ଡ ପାଇଁ ରହିଯାଏ ତାହେଲେ ଆଖି ନଷ୍ଟ ହେବାର ସମ୍ଭାବନା ଥାଏ ଠିକ ଅଛି ଯେହେତୁ ତୁମେ ମାନେ 8 କ୍ଲାସ୍ ପିଲା ତୁମମାନଙ୍କର 12-13-14 ବର୍ଷ ବୟସ ତୁମ ଆଖି ବହୁତ କୋମଳ ତ ଯଦି ତୁମ ଆଖିରେ ଲେଜର ଲାଇଟ୍ ଭୁଲରେ ପଡ଼ିଯିବ କିଛି ସମୟ ପାଇଁ ତୁମ ଆଖି ନଷ୍ଟ ହେବାର ବହୁତ ମାତ୍ରାର ସମ୍ଭାବନା ଥାଇପାରେ ସେଥିପାଇଁ ଲେଜର ଲାଇଟ୍କୁ ଆମେ ବ୍ୟବହାର କରୁନି ଆମେ ନର୍ମାଲ ଲାଇଟ୍ ବ୍ୟବହାର କରୁ ତୁମେ ଯେତେବେଳେ ହାୟର କ୍ଲାସ୍ରେ ପଢ଼ିବ ଯେତେବେଳେ ତୁମେ BSc କରିବ ବା BTech କରିବ ଗ୍ରାଜୁଏସନ୍ କରିବ ସେତେବେଳେ ଦେଖିବ ତୁମକୁ ନିଜେ ହିଁ ଟିଚରମାନେ ଲେଜର ଲାଇଟ୍ ବ୍ୟବହାର କରିବା ପାଇଁ କହିବେ ସେତେବେଳେ ତୁମେ ଜାଣିଯିବେ ଯେ କ'ଣ କ'ଣ ଆମକୁ ସାବଧାନତା ବ୍ୟବହାର କରିବାକୁ ଅଛି ଏବେ ଯେହେତୁ ତୁମେମାନେ ଅସାବଧାନତା କାରଣରୁ କାହାରି ବି ଚକ୍ଷୁ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ ସେଇଥିପାଇଁ ଲେଜର ଲାଇଟ୍ ବ୍ୟବହାର କରିବାକୁ ଶିକ୍ଷକ ମନା କରନ୍ତି ଏବେ ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ଆମେ କରିବା 10 ନମ୍ବର କ'ଣ କହିଛି ତୁମେ ଚକ୍ଷୁର କିପରି ଯତ୍ନ ନେବ ଚକ୍ଷୁର ଯତ୍ନ ବହିରେ ଅଛି କେମିତିକା ଆମେ ଆଲୋକକୁ ସିଧା ଚାହିଁବା ନାହିଁ ଠିକ ଅଛି କୌଣସି ବି ମନେକର ଆଖି ବି ସବୁବେଳେ ପରିଷ୍କାର ରଖିବା ଠିକ ଅଛି ସୂର୍ଯ୍ୟ ଆଲୋକକୁ ସିଧାସଳଖ ଭାବରେ ଚାହିଁବା ନାହିଁ କ୍ଷୀଣ ଆଲୋକରେ ପଡ଼ିବା ନାହିଁ ଏପରି ଭାବରେ ଆମର କେତେ ଗୁଡ଼ିଏ ଯତ୍ନ ନେବା ପାଇଁ କେମିତି ଆମେ ଯତ୍ନ ନେଇପାରିବା ସେଗୁଡ଼ିକ ଅଛି ତମେ ସେଗୁଡ଼ିକ ବହିରୁ ଦେଖିପାରିବ ତାପରେ କ'ଣ କ୍ୱେଶ୍ଚନ୍ 11 ନମ୍ବର କ୍ୱେଶ୍ଚନ୍ କହିଛି ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣରେ ରହିଲେ ତାହାର ଆପତନ କୋଣର ପରିମାଣ କେତେ ଠିକ ଅଛି କ'ଣ କ୍ୱେଶ୍ଚନ୍ କହିଲା ଇ ଆପତନ କ'ଣ କି ପ୍ରତିଫଳନ କ'ଣ ତାହେଲେ କ'ଣ କହିଲା ଆପତନ କୋଣ ପ୍ରତିଫଳନ କୋଣ ଭିତରେ ଯଦି ଏଇ କୋଣଟା ହବ ଏଇ କୋଣଟା ଯଦି ହୁଏ 90 ଡିଗ୍ରୀ ତାହେଲେ କ'ଣ ନା ଆପତନ କୋଣ ପ୍ଲସ୍ ପ୍ରତିଫଳନ କ'ଣ ହଉଛି 90 ଡିଗ୍ରୀ ଠିକ ଅଛି ତାହେଲେ କହୁଛି ଏଇ କୋଣ ଗୁଡା କେତେ ହବ କୋଣ ଗୁଡା ଆମେ ଜାଣିଛେ ଆପତନ କୋଣ ପ୍ରତିଫଳନ କୋଣ ସମାନ ତାହେଲେ ମୁଁ ଆର୍ ଜାଗାରେ ଆଇ ଲେଖିପାରିବି ତାହେଲେ ଆଇ ପ୍ଲସ୍ ଆଇ 90 ଡିଗ୍ରୀ ହେଲେ 2i 90 ଡିଗ୍ରୀ ତାହେଲେ ଆଇ କେତେ ହବ 45 ଡିଗ୍ରୀ ଠିକ ଅଛି ତାହେଲେ ଇଏ ହବ 45 ଡିଗ୍ରୀ ଇଏ ହବ 45 ଡିଗ୍ରୀ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ତାହେଲେ 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ 2 ସମତଳ ଦର୍ପଣକୁ ସମାନ୍ତରଳ ଭାବରେ ରଖ ଯେଉଁ ଡିଷ୍ଟାନ୍ସ ହେଉଛି 30 ସେଣ୍ଟିମିଟର ଓକେ ସେ ଦ୍ୱୟ ମଧ୍ୟରେ ଗୋଟିଏ ମହମବତୀ ଜଳା ତାହେଲେ ଗୋଟେ ମହମବତୀ ଜଳେଇଲେ କ'ଣ କହିଛି ଦର୍ପଣ ଦ୍ୱାରା କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ ଦର୍ପଣ ଯଦି ଦୁଇଟା ସମାନ୍ତରଳ ଭାବରେ ଥାଏ ତାହେଲେ ଦର୍ପଣର ଏଙ୍ଗେଲ କେତେ ଏଠି କ'ଣ ଯଦି ଏଇଟାକୁ ଆଉ ଥରେ ଯୋଡ଼ି ଦେବି ତାହେଲେ ଏଙ୍ଗେଲ କେତେ ହବ 0 ଡିଗ୍ରୀ
যদি ডিস্টান্স নাই পাত্র থাকে দূরক গেলে ডিস্টান্স যেতে বি বড়লে এঙ্গেল তো সেটি হি রইব জিরো ডিগ্রি কতটি প্রতিবিম্ব হয় ফর্মুলা কোণ 360 বাই সি মাইনাস 1 সি মানে কোণ র যেতে কি তোমার এঙ্গেল যেতে হচ্ছে কি কত হচ্ছে 0 360 বাই 0 মাইনাস 1 এটা কত ইনফিনিটি মাইনাস 1 ইনফিনিটি তাহলে কতটি অসংখ্য প্রতিবিম্ব সৃষ্টি হব আমি জানিছি সমান্তরাল বস্তু সমান্তরাল দর্পণ মধ্যে কোণসি বি বস্তু রাখিলে কতটি অসংখ্য সংখ্যায় কোণ হয়ে প্রতিবিম্ব সৃষ্টি হয়ে থাকে তো এস আলোক বিষয়ের প্রশ্নোত্তর শেষ হল আজির ভিডিও কু এইঠার রাখুছি পুনি নেক্সট ভিডিওরে দেখা হব সেতবেলা পর্যন্ত মন দিয়ে পড়ুথাও সব প্রশ্নোত্তর করে নিও অলগা অলগা যেতিক ভিডিও আছে তুমি যদি দেখিন সাইন্স অলাভা ম্যাথর বি অছি যদি অলগা ক্লাসর পিলা মানে দেখুছো ক্লাস 9 ক্লাস 10 তোমানক পাই বি ভিডিও আছে আউ আপনি ভবিষ্যতে আউরি ভিডিও আসিব তো তোমাকে সেত পর্যন্ত ভিডিও দেখুথাও আউ ভিডিও যদি ভাল লাগুছি তাহলে ডেফিনেটলি তাকে লাইক করো আউ শেয়ার করো নিজ সাঙ্গমানক সহিত যে মানে বি পড়ুচন্তি যে মানক পাখরে কিছি পৌঁছি পাউনি কি হেল্প পৌঁছি পাউনি তুমি তাঙ্ক সহিত শেয়ার করো আউ এই চ্যানেল কু সাবস্ক্রাইব করো আউ মেন বেল নোটিফিকেশন কু ক্লিক করি রাখো কারণ মু যেবে বি ভিডিও অপলোড করিবি তো পাকু যেমতি হোয়াটসঅ্যাপ রে নোটিফিকেশন আসে সেমতি ইউটিউব রে বি নোটিফিকেশন আসিও তুমি সাঙ্গে সাঙ্গে দেখি পারিবো আর তোমার কোনসি বি বিষয়ে ডাউট যদি রহুছি তুমি কমেন্ট করো মতে এইটি আলোকর প্রশ্নোত্তর কমেন্টস আসছিলা সেইপাই মু ভিডিওটি বনাইলি তো তোমাদের কমেন্টস কলে আহুরি বি বহুত সারা কমেন্টস আসছি মু গোটে পরে গোটে ভিডিও বনাইবি তোমাদের কমেন্টস যদি করিবো মু সেই ভিডিওকু বি নিশ্চিত ভাবে বনাইবাকু চেষ্টা করিবি ঠিক আছে আজি পাই রহুছি ধন্যবাদ জয় হিন্দ এন্ড বন্দে মাতরম।